ଆଜିଠୁ ଦେଶରେ ଲାଗୁ ହେଉଛି ଅନେକ ନୂଆ ନିୟମ, ଯାହାକି ଆପଣଙ୍କ ବଜେଟକୁ ବଢ଼ାଇଦେବ। ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟ ଆଦି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେଉଛି। ଆଜିଠୁ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀରେ କରାଯାଇଥିବା ପରିବର୍ତ୍ତନକୁ ଲାଗୁ କରାଯିବ। ସୁକନ୍ୟା ସମୃଦ୍ଧି ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅନୁଯାୟୀ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହି ଆକାଉଣ୍ଟଗୁଡ଼ିକ ପରିଚାଳନା କରିପାରିବେ। ନୂତନ ନିୟମରେ ଯଦି କୌଣସି ଝିଅର ଏସ୍ଏସ୍ୱାଇ ଆକାଉଣ୍ଟ ତାଙ୍କ ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇ ନାହିଁ, ତେବେ ସେହିଭଳି ଆକାଉଣ୍ଟକୁ ପିଲାଙ୍କ ବାପା ମା କିମ୍ବା ଆଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଅନ୍ୟପଟେ ଡାକ ବିଭାଗରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପରିଚାଳିତ ପିପିଏଫ୍ ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ ହେଉଛି। ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଏହି ଯୋଜନାରେ ନାବାଳକଙ୍କୁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନିୟମିତ ଆକାଉଣ୍ଟ ଉପରେ ସୁଧ ପ୍ରଦାନ କରାଯିବ, ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଆକାଉଣ୍ଟ ଖୋଲିବାକୁ ଯୋଗ୍ୟ ହୋଇନାହାନ୍ତି। ସେମାନଙ୍କୁ 18 ବର୍ଷ ପରେ ପିପିଏଫ୍ ସୁଧ ହାର ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଏସ୍ଜିଟିଭି ଓଡ଼ିଆ।